ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆର୍ କେ କାନଭାସ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଓଡ଼ିଆ ଓ ସେଥିପାଇଁ ଆମେ ସବୁବେଳେ ଗର୍ବିତ। ଏ ଭିଡ଼ିଓରେ ଆମ ମାଟି ଓଡ଼ିଶା ବିଷୟରେ କିଛି ମୁଖ୍ୟ ତଥ୍ୟ ଜାଣିବା। ହୁଏତ କିଛି ଜଣ ଏସବୁ ବିଷୟରେ ଆଗରୁ ଜାଣିଥିବେ ଏବଂ କିଛି ଜଣ ଜାଣିନଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଓଡ଼ିଶା ହେଉଛି ଭାରତର ପ୍ରଥମ ପ୍ରଦେଶ ଯାହା ଭାଷା ଭିତ୍ତିରେ ଗଠନ କରାଯାଇଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ମିଳିଥିଲା, ଯାହାକୁ ଆମେ ଉତ୍କଳ ଦିବସ ଭାବରେ ମନେଇଥାଉ। ଓଡ଼ିଆ ଭାଷୀ ଲୋକଙ୍କୁ ନେଇ ଏହା ଗଠନ କରାଯାଇଥିବା ଭାରତର ପ୍ରଥମ ରାଜ୍ୟ ଯାହାକି ଭାଷା ଭିତ୍ତିରେ ଗଢ଼ାଯାଇଥିଲା। ପୃଥିବୀର ସବୁଠୁ ବଡ଼ ଖୋଲା ଆକାଶ ତଳ ନାଟକ ହେଉଛି ଧନୁଯାତ୍ରା। ଓଡ଼ିଶାର ବରଗଡ଼ରେ ହେଉଥିବା ଧନୁଯାତ୍ରାକୁ କିଏ ବା ନ ଜାଣେ? କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିନଥିବେ ଯେ ଏହା ହେଉଛି ପୃଥିବୀର ସବୁଠୁ ବଡ଼ ଓପେନ୍ ଏୟାର ଥିଏଟର। ଓଡ଼ିଶା ସଂସ୍କୃତିର ଗୌରବ ଓଡ଼ିଶୀ ଭାରତର ସର୍ବପୁରାତନ ନୃତ୍ୟ, ଯାହାକି ଏଯାଏଁ ପ୍ରଚଳିତ। ଓଡ଼ିଶୀ ନୃତ୍ୟ ଖ୍ରୀଷ୍ଟପୂର୍ବ 200 ଏବଂ ତାହାଠୁ ବି ଆଗରୁ ପ୍ରଚଳିତ ଥିଲା ଏବଂ ଏଯାଏଁ ବି ପ୍ରଚଳିତ ଅଛି। ମନ୍ଦିର ମାଳିନୀ ଭୁବନେଶ୍ୱର ବିଶ୍ୱର ସବୁଠୁ ବେଶୀ ମନ୍ଦିର ଥିବା ସହର। ଭୁବନେଶ୍ୱରର ଇତିହାସ 2000 ବର୍ଷ ପୁରୁଣା। ଭୁବନେଶ୍ୱର ପାଖରେ ଥିବା ଧଉଳିରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। ଭୁବନେଶ୍ୱରରେ ଏବେ ବି 500ରୁ ଅଧିକ ମନ୍ଦିର ଅଛି। ହୀରାକୁଦ ଡ୍ୟାମ୍ ପୃଥିବୀର ସବୁଠୁ ଲମ୍ବା ଡ୍ୟାମ୍। ଓଡ଼ିଶାର ସମ୍ବଲପୁରର ବୁର୍ଲା ନିକଟରେ ଥିବା ହୀରାକୁଦ ଡ୍ୟାମ୍ ହେଉଛି ସ୍ୱାଧୀନ ଭାରତର ପ୍ରଥମ ବୃହତ୍ ନଦୀ ପ୍ରୋଜେକ୍ଟ। ଏହା ପୃଥିବୀର ବଡ଼ ଡ୍ୟାମ୍ମାନଙ୍କ ଭିତରେ ଗଣା ହୁଏ। ଏହାର ଲମ୍ବା ହେଉଛି 26 କିଲୋମିଟର। ଅବଦୁଲ କାଲାମ ଦ୍ୱୀପ ବା ହ୍ୱିଲର ଆଇଲ୍ୟାଣ୍ଡ। ବାଲେଶ୍ୱରର ଚାନ୍ଦିପୁରର ଦକ୍ଷିଣରେ ଥିବା ହ୍ୱିଲର ଆଇଲ୍ୟାଣ୍ଡ ହେଉଛି ସେହି ଜାଗା ଯେଉଁଠି ଭାରତର ବଡ଼ ବଡ଼ ମିସାଇଲ ଯଥା ଆକାଶ, ଅଗ୍ନି, ପୃଥ୍ୱୀ ଇତ୍ୟାଦି ଟେଷ୍ଟ ହୁଏ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଭାରତର ସର୍ବପ୍ରଥମ public sector integrated steel plant। ଏହା 1955 ମସିହାରେ ଜର୍ମାନୀର ସହାୟତାରେ ସ୍ଥାପନା କରାଯାଇଥିଲା। ବନ୍ଧୁଗଣ, ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଓଡ଼ିଆ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ରୋଚକ ତଥ୍ୟ ଜାଣିବା ପାଇଁ ଆର୍ କେ କାନଭାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।